ଜୟ ଜଗନ୍ନାଥ ସାଙ୍ଗମାନେ। କେବେ କେବେ କୌଣସି ପ୍ଲାନ୍ ନଥାଏ, କିନ୍ତୁ ମନ ଭିତରେ ଗୋଟିଏ ଡାକ ଥାଏ। ସେ ଡାକକୁ ଶୁଣି ଆମେ ଦୁଇ ଜଣ ସାଙ୍ଗ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଥିଲୁ। ରାସ୍ତା ଯେତେ ଯେତେ କମୁଥିଲା, ମନର ଆଶା ସେତେ ସେତେ ବଢୁଥିଲା। ଲାଗୁଥିଲା ଜଗାର ଆକର୍ଷଣ ପ୍ରତି ମୁହୂର୍ତ୍ତେ ଆମକୁ ନିଜ ପାଖକୁ ଟାଣୁଛି। ଏହା କେବଳ ଆମ ପାଇଁ ଏକ ଯାତ୍ରା ନୁହେଁ, ଏହା ହେଉଛି ଭକ୍ତି, ଆଶା ଓ ଶାନ୍ତିର ଯାତ୍ରା। ଜୟ ମା ବାଟମଙ୍ଗଳା। ମା ବାଟମଙ୍ଗଳା ପୁରୀ ଯାତ୍ରାର ଏକ ଅତ୍ୟନ୍ତ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ଦେବୀ। ପୁରୀ ଯିବା ରାସ୍ତାରେ ମାଙ୍କ ମନ୍ଦିର ଅବସ୍ଥିତ ଥିବାରୁ ତାଙ୍କୁ ପଥବଳିକା ମା ବୋଲି କୁହାଯାଏ। ପୁରୁଣା ସମୟରୁ ଏକ ଆସ୍ଥା ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ ମା ବାଟମଙ୍ଗଳାକୁ ଦର୍ଶନ କଲେ ଯାତ୍ରା ଶୁଭ ଓ ସୁରକ୍ଷିତ ହୁଏ। ଭକ୍ତମାନେ ବିଶ୍ୱାସ କରନ୍ତି ମା ଯାତ୍ରୀଙ୍କୁ ସମସ୍ତ ବିପଦରୁ ରକ୍ଷା କରନ୍ତି ଏବଂ ଭଲରେ ମହାପ୍ରଭୁ ପାଖକୁ ପହଞ୍ଚାଇ ଦିଅନ୍ତି। ସେଥିପାଇଁ ପୁରୀ ଯାତ୍ରା ମାନେ କେବଳ ଜଗା ଦର୍ଶନ ନୁହେଁ, ମା ବାଟମଙ୍ଗଳାର ଆଶୀର୍ବାଦ ସହ ଏକ ପବିତ୍ର ଯାତ୍ରା। ମା ବାଟମଙ୍ଗଳାଙ୍କ ଦର୍ଶନ ସାରିବା ପରେ ଆମେ ଦୁଇ ଜଣ ସାଙ୍ଗ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଗକୁ ବାହାରିଲୁ। ମାଙ୍କ ଆଶୀର୍ବାଦ ନେଇ ଯେତେବେଳେ ପୁରୀ ଦିଗକୁ ଚାଲୁଥିଲୁ, ମନ ଭିତରେ ଗୋଟିଏ ଅଲଗା ଶାନ୍ତି ଥିଲା। ରାସ୍ତା ଭିଡ଼ ଥିଲା, କିନ୍ତୁ ମନ ନୀରବ ହୋଇଯାଇଥିଲା। ଆଉ ଯେତେବେଳେ ଦୂରରୁ ଜଗନ୍ନାଥ ମନ୍ଦିର ଦେଖାଗଲା, ହଠାତ୍ ମନ ଭାଙ୍ଗିଗଲା। ଶରୀରର ସବୁ ଥକାପଣ ସେହି ମୁହୂର୍ତ୍ତରେ ଦୂର ହୋଇଗଲା। ଶ୍ରୀମନ୍ଦିର ଉପରେ ଉଡୁଥିବା ପବିତ୍ର ପତାକା ଦେଖି ଆଖି ଆପେ ଆପେ ଭିଜିଗଲା। ଲାଗିଲା ଏତେ ଦୂର ଯାତ୍ରା ପରେ ଆଜି ମହାପ୍ରଭୁ ଆମକୁ ଡାକିଥିଲେ। ସେହି ମୁହୂର୍ତ୍ତରେ ଭାଷା କାମ ଦେଲାନି, କେବଳ ମନ କହୁଥିଲା ଜୟ ଜଗନ୍ନାଥ। ଏହା କେବଳ ଏକ ମନ୍ଦିର ଦେଖିବା ନୁହେଁ, ହେଉଛି ଭକ୍ତ ଓ ଭଗବାନ ମଧ୍ୟରେ ଏକ ନୀରବ ମିଳନ। ମହାପ୍ରଭୁଙ୍କ ଦର୍ଶନ ପରେ ସମୁଦ୍ର ପାଖକୁ ଯାଉଥିବା ବେଳେ ମନଟା ଅଲଗା ଅଲଗା ଭାବରେ ଶାନ୍ତ ଲାଗୁଥିଲା। ସମୁଦ୍ରର ଗର୍ଜନ ମନର ସବୁ ଭାଗକୁ ଧୀରେ ଧୀରେ ନେଇ ଯାଉଥିଲା। ହଠାତ୍ ପବନ ମହାପ୍ରଭୁଙ୍କ ଆଶୀର୍ବାଦ ଭଳି ମନକୁ ସ୍ପର୍ଶ କରୁଥିଲା। ତରଙ୍ଗ ଗୁଡ଼ିକ ଯେତେ ଆସୁଥିଲା, ମନ ସେତେ ହାଲୁକା ଲାଗୁଥିଲା ଜଗାଙ୍କ ଦର୍ଶନ ପରେ ଏକ ସମୁଦ୍ର ମନକୁ ପୂର୍ଣ୍ଣ ଶାନ୍ତି ଦେଉଛି। ସେହି ମୁହୂର୍ତ୍ତରେ କିଛି କହିବାକୁ ଦରକାର ନଥିଲା, ମନ ନିଜେ କହୁଥିଲା ଜୟ ଜଗନ୍ନାଥ।